ଅର୍ଗସ ଅପଡେଟ୍ କୁ ସ୍ୱାଗତ କରୁଛି ମୁଁ ନିବେଦିତା ବୁଲେଟିନ୍ ଆରମ୍ଭ କରିବା ହେଲେ ଦେଖିନବା କ'ଣ ରହିଛି ହେଡ୍‌ଲାଇନ୍ସ ଚାଲିପାରୁନି ଗୃହ ମଣ୍ଡି ସମସ୍ୟାକୁ ନେଇ ଆଜି ବି ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା ଗୃହ ବାରଟା ଯାଏ ମୁଲତବୀ ସେପଟେ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜଭବନ ଅଭିମୁଖେ ବିଜେଡି ବାଙ୍ଗା ଡବଲ ମର୍ଡର ଘଟଣା ରଘୁନାଥ ଚିଉ ପିଠୁରୁ ରାଜଧାନୀ ଅଭିମୁଖେ ବିଜେପିର ପଦଯାତ୍ରା ଆରମ୍ଭ 20ରେ ବିଧାନସଭା ଘେରାଉ ଅଭିଯୁକ୍ତଙ୍କୁ ଗିରଫ ସହ କାର୍ଯ୍ୟାନୁଷ୍ଠାନ ଦାବି ରାଜଧାନୀରେ ଫାଟିଲା ଟ୍ରାନ୍ସଫର୍ମର ଚନ୍ଦ୍ରଶେଖରପୁର ଓମଫେଡ୍ ଫ୍ୟାକ୍ଟ୍ରି ନିକଟରେ ଅଘଟଣ ଜଳିକଲା ଆଖପାଖ ଦୋକାନ ଚାରି ଗୁରୁତର ସଙ୍ଗୀନ ହେଉଛି କରୋନା ସ୍ଥିତି ଜାରି ରହିଛି ଦ୍ୱିତୀୟ ଲହର ସଂକ୍ରମଣ ରୋକିବାକୁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ ନୂଆ ନିୟମ ନେଇ ହୋଇପାରେ ଆଲୋଚନା ଘାଟି ତଳକୁ ଖସିଲା ଟ୍ରକ୍ କେଉଁଝର ଯୋଡ଼ିଆ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଡ୍ରାଇଭର ମୃତ ଓ ହେଲ୍ପର ଗୁରୁତର ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ଏବଂ ପୁରୀ ଗୋପ ବରାଳ ଗାଁରେ ଲଜ୍ଜା ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ପରେ ମରଣାନ୍ତକ ଆକ୍ରମଣ ଗୁରୁତର ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି ସେବେଳେ ଅଭିଯୁକ୍ତର ବାପା ମାଆଙ୍କୁ ପୋଲିସର ପଚରାଉଚରା ଜାରି ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ବି ହୁଲୁସ୍ତୁଲ ବିଧାନସଭା ଲଗାତାର ପଞ୍ଚମ ଦିନରେ ଶାସକ ବିରୋଧୀ ମୁହାଁମୁହିଁ ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ହଟ୍ଟଗୋଳ କରିଛନ୍ତି ଗୃହକୁ ଅପରାହ୍ନ ବାରଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସେପଟେ ଜିଦ୍ରେ ଅଟଳ ଶାସକ ଦଳ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜଭବନ ଅଭିମୁଖେ ବିଜେଡିର ପଦଯାତ୍ରା ବାହାରିଛି ଧାନ କିଣା ପ୍ରସଙ୍ଗକୁ ନେଇ ଲଗାତାର ପାଞ୍ଚ ଦିନ ହେଲା ଗୃହ ଚାଲିପାରୁନି ତେବେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ବିଧାୟକମାନେ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ଗୃହର ଗାରିମା ଭଙ୍ଗ କରିଛନ୍ତି ସେଥିପାଇଁ କ୍ଷମା ମାଗନ୍ତୁ ଏହି ରାଜଭବନ ଯାଉଛନ୍ତି ବିଧାୟକ ବିଧାୟକମାନେ ଯାଉଛନ୍ତି ରାଜଭବନ ସିଧା ପ୍ରତିକ୍ରିୟା ନେବା ସ୍ନେହହୀନ ଛୁରିଆ ଅଛନ୍ତି ମ୍ୟାଡମ କ'ଣ କହୁଛନ୍ତି ଆପଣ କାହିଁକି ରାଜଭବନ ଯାଉଛନ୍ତି ଆଜି ଚାରି ପାଞ୍ଚ ଦିନ ହେଲାଣି ବିଧାନସଭାରେ ଯୋଉ ସୁବାସ ପାଣିଗ୍ରାହୀ ଉଦ୍ୟମ କରି ଭାରତ ବର୍ଷର ଆଜି ଆମେ ଅପମାନିତ ହେଇଛୁ ତେଣୁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଗୃହ ଭିତରେ ଏହି ପ୍ରତିବାଦ ବିଜେପି ମହାନୀତି କରୁଛି ବିଜେପି କେବେ ମହାନୀତି କରିନି ସ୍ପଷ୍ଟ ସବୁ ପ୍ରକାର ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ଆମର ନିର୍ବାଚିତ କରି ପଠେଇଛନ୍ତି ଓଡ଼ିଶାର ଉନ୍ନତି ଓଡ଼ିଶାର ଉନ୍ନତି ନେଇ ଆମେ ଲୋକମାନଙ୍କୁ ଶିଖେଇବା ଆତ୍ମହତ୍ୟା କରିବା ଏହା ହେଉଛି ସୁବାସ ପାଣିଗ୍ରାହୀଙ୍କର ସିଏ ଯେପର୍ଯ୍ୟନ୍ତ କ୍ଷମରଥନ ହୋଇନାହାନ୍ତି ଏ ଗୃହ ଅଚଳରେ ବା ଆଜି ମହାମହିମ ରାଜ୍ୟପାଳଙ୍କୁ ଏ ବାବଦରେ ଅବଗତ କରିବାକୁ ଯାଉଛୁ କରିବା ନାହିଁ ଗୃହର ଅପମର୍ଯ୍ୟାଦାର ତାର ଆଜି କ୍ଷମା ପ୍ରାର୍ଥନା ହେଉଛି ମୁଖ୍ୟ ନିଷ୍ପତ୍ତି କିନ୍ତୁ ବିରୋଧୀ ନେତା କହୁଛନ୍ତି ସମସ୍ତ ବିଧାୟକ ବିଜେପିର କ୍ଷମା ଏଇଟା ହଉଛି ନୀତିଦିନିଆ କଥା ଆଗ ସେ କ୍ଷମା ମାଗନ୍ତୁ ସନାତନ କହିବି ପଛକୁ ଯିବା ଆଉ କିଛି ତମାମ ନେତା ବିଧାୟକ ଯେ ଯେଉଁଭଳି ଭାବରେ ଏଇ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ଯାହା ଦାବି ରହିଛି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା
ତେବେ ଯେଭଳି ଭାବେ ଆଜି ବି ବିଧାନସଭା ପୁଣି ଥରେ ସରଗରମ ରହିଛି ଏବଂ ଲଗାତାର ପଞ୍ଚମ ଦିନରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏବଂ ବଡି ସମସ୍ୟାକୁ ନେଇ ବିରୋଧୀ ହଟ୍ଟଗୋଳ କରିଛନ୍ତି। ସେପଟେ ବିଜେଡି ଯେଭଳି ଭାବେ ସୁବାସ ପାଣିଗ୍ରାହୀ ବିଧାନସଭାରେ ଯେଭଳି ଭାବେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ତେଣୁ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଯାହା ବିଜେଡି ଦାବି କରୁଛି ଏବଂ ଯେଉଁଥିପାଇଁ ବିଜେଡି ପକ୍ଷରୁ ଆଜି ପଦଯାତ୍ରା କରାଯାଇଛି। ବାଙ୍ଗା ଡବଲ ମର୍ଡର ଘଟଣାରେ ନ୍ୟାୟ ପାଇଁ ବିଜେପିର ପଦଯାତ୍ରା ଆରମ୍ଭ। ବାଙ୍ଗାରୁ ରାଜଧାନୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛି ବିଜେପି। ଆସନ୍ତା 20 ତାରିଖରେ ବିଧାନସଭା ଘେରଉ କରିବ ଦଳ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବାଙ୍ଗା ଡବଲ ମର୍ଡର ଓ 302 ଦଫା ଲାଗିଥିବା ଆସାମୀଙ୍କୁ ସୁରକ୍ଷା ଦେବା ପ୍ରତିବାଦରେ ଚଳିତ ମାସ 20 ତାରିଖ ପୂର୍ବାହ୍ନରେ ବିଜେପି ବିଧାନସଭା ଘେରାଉ କରିବ। ଏଣେ ଆଜି ପ୍ରଥମ ଦିନରେ ବାଙ୍ଗା ନିର୍ବାଚନ ମଣ୍ଡଳୀ ରଘୁନାଥଜୀଉ ପୀଠ କୁଳିଆଠାରୁ ପଦଯାତ୍ରା ଆରମ୍ଭ କରିଛି ବିଜେପି। ଦ୍ୱିତୀୟ ଦିନରେ ଏହା ଜଗତପୁରରୁ ପ୍ରତାପନଗରୀ, ତୃତୀୟ ଦିନରେ ଏହା ପ୍ରତାପନଗରୀରୁ ରାମ ମନ୍ଦିର ଓ ଚତୁର୍ଥ ଦିନରେ ଅର୍ଥାତ୍ 20 ତାରିଖ ପୂର୍ବାହ୍ନରେ ରାମ ମନ୍ଦିରକୁ ବାହାରି ବିଧାନସଭା ଘେରାଉ କରିବ ବିଜେପି। ଭୁବନେଶ୍ୱରରେ ଫାଟିଲା ବିଦ୍ୟୁତ ଟ୍ରାନ୍ସଫର୍ମର, ଯେଉଁଥିରେ 4 ଜଣ ଗୁରୁତର ରହିଛନ୍ତି। ଆଜି ସକାଳେ ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ୍ ଅଫିସ୍ ଗେଟ୍ ସମ୍ମୁଖରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି ଯାଇଥିଲା, ଫଳରେ ନିକଟରେ ଥିବା ଏକ ଜଳଖିଆ ଦୋକାନ ମାଲିକ ଓ ତାଙ୍କ ପୁଅ ଗୁରୁତର ଆହତ ହୋଇଛନ୍ତି। ଏହା ସହ ଦୋକାନରେ କାର୍ଯ୍ୟରତ ଅନ୍ୟ 2 ଜଣ ମଧ୍ୟ ପୋଡ଼ିଯାଇଛନ୍ତି। ପୋଲିସ ସମସ୍ତ ଆହତଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। 4 ଜଣ ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନା ସେମିତି କିଛି ନାହିଁ, ଖାଲି ନା ପଇଲା ଫୁଟିଲା, ଏତିକି ଆମେ ଦେଖିଛୁ, ଆଉ କିଛି ନାହିଁ ଦେଖିନୁ। କ'ଣ ପଛରେ ଆସି ଦୋକାନ ଖୋଲିଲା ବେଳକୁ ଜଳିଗଲାଣି, ଆଉ କିଛି ନାହିଁ। କେମିତି ଫାଟିଲା ମୁଁ କହିପାରିବି କେମିତି ଫାଟିଲା, ଆମେ ଆସିଲା ତ ଦୋକାନ ଜଳୁଛି ଆଉ ଦମକଳ ଫୋନ୍ କଲେ ଆସିକି ପହଞ୍ଚିଲେ ନିଆଁ ଲିଭେଇଲେ ସହିଲା ଆଉ 5:15 ଆମେ ଭିତରେ ଥିଲୁ ଆଉ ଏଠି ଦୌଡ଼ିଲେ, ସମସ୍ତେ ଦୌଡ଼ିଲେ, ଆମେ ଭିତରେ ରହିଲୁ ଜୀବନ ଭଳି କେହି ଆସି ଆସିଲେ ଏସବୁ ଧାଙ୍ଗି ପଡ଼ିଲେ, ଏଇ 4 ଲୋକ ଆଘାତ ହେଇଗଲେ, ଆଉ କେହି ନଥିଲେ ଲୋକ। ଫୋନ୍ ଫାନ୍ କଲା ପରେ ଆମ୍ବୁଲାନ୍ସ ଆସି ନେଇଥିବ, କିନ୍ତୁ 5:00 ହେଇଛି, ଏଇଟା ଟିକେ କମ୍ ଅଛି। 7:30 ଭିତରେ ହେଇଥିଲେ ବହୁତ ଲୋକ ମାନେ କ୍ଷୟଖଣ୍ଡ ହେଇଥାନ୍ତେ, ପୋଡ଼ି ଯାଇଥାନ୍ତେ। ଏଠି ରେଲୱେ ଅଫିସ୍, ଏପଟେ ଓମ୍ଫେଡ୍ ଅଫିସ୍, ସବୁ ଜଳଖିଆ ପାନ ସାର୍ ଚା ସବୁ ଉପରେ ଖାଆନ୍ତି ସାର୍। ଆଉ ଗୋଟେ ଛୁଆର ବହୁତ ଆଘାତ ହେଇଯାଇଛି, ପୋଡ଼ିକି ପୁରା ଇଏ ନଷ୍ଟ ଫଷ୍ଟ ହେଇଯାଇଛି। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ପରେ ମରଣାନ୍ତକ ଆକ୍ରମଣ। ପୁରୀ ଜିଲ୍ଲା ଗୋପ ଥାନା ବରାଳ ଗାଁରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଜଣେ ଯୁବକ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲା। ମୁଣ୍ଡର ଶକ୍ତ ଆଘାତ ଲାଗିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋପ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଚାଲିଛି। ଏଇଟା ହେଉଛି ରବିବାର 2:00 ବେଳର ଘଟଣା। ଆମେ କେହି ବି ଘରେ ନଥିଲୁ, ତା ବାପା ମାଆ ବି ଘରେ ନଥିଲେ, ଝିଅ ଏକୁଟିଆ ଘରେ ଥିଲା। ସେ ଯିଏ ଅଭିଯୁକ୍ତ ଯିଏ ସିଏ ଘରେ ବସି ତା ସାଥିରେ ଦୁଷ୍କର୍ମ କରିଛି, କରିବା ହେତୁ ତାକୁ ଧମକ ବି ଦେଇଛି ଯେ ତୁ ଯଦି ଘରେ କହିବୁ କି କାହାକୁ କ'ଣ କହିବୁ ତାହେଲେ ତତେ ମୁଁ ମାରିକିରି ତୋ ପରିବାର ଲୋକକୁ ପୁରା ଜାଳିଦେବି ସବୁ। ସିଏ ଯେତେବେଳେ ପାଟି କରି ସମସ୍ତଙ୍କୁ ଡାକିଛି, ପିଢ଼ା ପୁଟାରେ ତା ମୁଣ୍ଡକୁ ପିଟି ତାକୁ ତା ମୁଣ୍ଡକୁ ପୁରା ସମ୍ପୂର୍ଣ୍ଣ ଭାବରେ 2 ଥର ମାରିବାକୁ ତାକୁ ଚେଷ୍ଟା କରିଛି। ସେଠି ମାରିକି ସେ ପାଟି ଯେତେବେଳେ କଲା ସମସ୍ତେ ଦୌଡ଼ା ଦୌଡ଼ି ହେଇଗଲେ, ତାକୁ ଆମେ ସମସ୍ତେ ମେଡ଼ିକାଲ ନେଇଗଲା ବେଳକୁ ସେ ଯିଏ ପିଢ଼ାପଟାରେ ବାଡ଼େଇଥିଲା ଯେଉଁ ଅଭିଯୁକ୍ତ ସିଏ ଖସିକି ପଳେଇଲା। ତାପରେ ଆମେ ଥାନାରେ ଏତଲା ଦେଲୁ, ଥାନାରେ ଏତଲା ଦେଲା ପରେ ଝିଅକୁ ସେ ଯେତେବେଳେ ଯେହେତୁ ଧମକେଇଛି ସେ ଏ ବିଷୟରେ ଆମକୁ କିଛି କହିଲାନି ଯେ ସେ ଦୁଷ୍କର୍ମ କରିଛି ବୋଲି। ଆମେ ଚାହୁଁଛୁ ଯେ କେମିତି ଅଭିଯୁକ୍ତ ଶାସ୍ତି ପାଉ, ସିଏ କେମିତି ଫାଶି ପାଉ, ସିଏ ଫାଶି ପାଇଲେ ଆମେ ନ୍ୟାୟ ପାଇବୁ। ତେବେ ସେଦିନ ପୀଡ଼ିତାଙ୍କ ସହ କ'ଣ ଘଟିଥିଲା, ପୀଡ଼ିତା ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗାଁର ଅଭୟ ଭୂୟାଁ ପୂର୍ବରୁ ବହୁବାର ଦୁର୍ବ୍ୟବହାର କରିବା ସହ ଦୁଷ୍କର୍ମ କରିଛି। ଏଥିରେ ତାର ମା, ବାପା, ଭଉଣୀ ସମସ୍ତେ ମିଶିଛନ୍ତି। 14 ତାରିଖ ଦିନ ରବିବାରରେ ଦିନ 2:00 ମୁଁ ଏକୁଟିଆ ଥିବାବେଳେ ଆସି ମୋ ସହ ଦୁଷ୍କର୍ମ କରିଛି। ମୁଁ ପାଟି କରିବାରୁ ପିଢ଼ା ପଟରେ ମୋ ମୁଣ୍ଡକୁ ଜୋରରେ ପିଟି ଦେଇଛି। ତାର ମା, ବାପା ସମସ୍ତେ ସାମିଲ ଅଛନ୍ତି। ଧମକ ବି ଦେଇଛି, ଘରେ କାହାକୁ କ'ଣ କହିବୁ କି କ'ଣ କରିବୁ ତାହେଲେ ତୋର ଘର ଲୋକ ସମସ୍ତଙ୍କୁ ମାରିଦେବେ। ଆଗରୁ ମଧ୍ୟ ମୋତେ ବହୁତ ଥର ବାଡ଼େଇଛି, ମୁଁ ଭୟରେ ଏକଥା କାହାକୁ କହିପାରିନି। ମୁଁ ସେଦିନ ସାହସ କରି ପାଟି କରିବାରୁ ପିଢ଼ା ପଟରେ ମୋ ମୁଣ୍ଡକୁ ପିଟି ଦୌଡ଼ି ପଳାଇଥିଲା।
ତେବେ ଯାହା ସୂଚନା ଆସୁଛି ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘଙ୍କ ପକ୍ଷରୁ ଯଦି କହିବା ଲୋୟର ପିଏମ୍ଜିରେ ରାଜଧାନୀ ଲୋୟର ପିଏମ୍ଜିରେ ବିଶାଳ ଗଣଧାରଣା ଦିଆଯାଇଛି, ସିଧାସଳଖ ସେଟାକୁ ନେଇ ଚାଲୁଛୁ ଆମ ପ୍ରତିନିଧି କବିତା ସ୍ୱାଇଁ ସେଠାରେ ଅଛନ୍ତି ଅଧିକ ଆଲୋଚନା କରିବା। କବିତା, ପ୍ରମୁଖ ଦାବି ଗୁଡ଼ିକ କ'ଣ ସାମ୍ନାକୁ ଆସୁଛି ଏବଂ କ'ଣ ଚିତ୍ର ସାମ୍ନାକୁ ଆସୁଛି? ନିହାତି ଭାବରେ ନିବେଦିତା, ଯଦି କହିବା କର୍ମଚାରୀ ସଂଘ ପକ୍ଷରୁ ଗୋଟେ ଅଛନ୍ତି ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆମେ କହିପାରିବା, ପିଅନ, ରାତ୍ର ଯୋଗାଳି ଏବଂ ଝାଡ଼ୁଦାର ସମସ୍ତେ ଏକଜୁଟ ହୋଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ମୁଖ୍ୟ ଦାବି ରହୁଛି ସ୍ଥାୟୀ ନିଯୁକ୍ତି ସହ ସମାନ କାମକୁ ସମାନ ମଜୁରୀ ଦିଆଯାଉ ଏବଂ ସେମାନେ ଯେତିକି କାମ କରୁଛନ୍ତି ସେହି ଅନୁସାରେ ସେମାନଙ୍କୁ ମଜୁରୀ ମିଳୁନାହିଁ, ଯାହାଫଳରେ ସେମାନେ ଯାହା ଯେଉଁଥିପାଇଁ କି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କାମ କରୁଛନ୍ତି, ଆପଣଙ୍କୁ ଦରମା ମିଳୁନାହିଁ, ଯେଉଁଥିପାଇଁ କି ଆଜି ରାଜରାସ୍ତାକୁ ଦାବି ଦରମା ବଢ଼ବାର ଲାଗି ଆଠରୁ ବାର। ଆଜ୍ଞା, ଆପଣଙ୍କ ପାଖକୁ ଯିବାକୁ ଚାହିଁବେ, ଆଜି ଲୋୟର ପିଏମ୍ଜିର ରାଜରାସ୍ତାରେ ଆପଣମାନେ ଗଣଧାରଣା କରିକି ବାହାରୁଛନ୍ତି ବିଧାନସଭା ସମ୍ମୁଖକୁ, ତା ସହିତ ଆପଣଙ୍କର ଦାବି, ପ୍ରମୁଖ ଦାବି କ'ଣ କ'ଣ ରହିଛି ଆଉ ସରକାରଙ୍କ ପାଖରେ କେଉଁଭଳି ଭାବରେ ଆପଣମାନେ? ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ପିଅନ ରାତୁଳ ଝାଡ଼ୁଦର ସଂଘ, ଆମେ ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟଙ୍କୁ ଏବଂ ପଞ୍ଚାୟତରାଜ ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ ଏବଂ ଆମର ଚିଫ୍ ସେକ୍ରେଟେରୀ ମହୋଦୟଙ୍କୁ ଏବଂ 5G ସଚିବ ମହୋଦୟଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଏହି କର୍ମଚାରୀମାନେ ଦୀର୍ଘ ବର୍ଷ ହେଲାଣି 10:00-5:00 ସକାଳ 10:00-5:00 ଯାବତୀୟ କାର୍ଯ୍ୟ ରକ୍ଷଣାବେକ୍ଷଣ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛନ୍ତି। ମାତ୍ର ରାଜ୍ୟ ସରକାରଙ୍କର ଯେଉଁ ସର୍ବନିମ୍ନ ମଜୁରୀ 303 ଟଙ୍କା, 6,010, 2020 ଯେଉଁ ସର୍ବନିମ୍ନ ମଜୁରୀ ଶ୍ରମ ବିଭାଗର ନିୟୋଜନ ବିଭାଗ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛି ତାହାକୁ ଏମାନଙ୍କୁ ଦିଆଯାଉନାହିଁ, ଅଣଦେଖା କରାଯାଉଛି ଏବଂ ଗତି ଶ୍ରମିକ ଭାବରେ ସମସ୍ତେ ଖଟାଇ ଦିଆଯାଉଅଛି। କିନ୍ତୁ ରାଜ୍ୟର ବିକାଶ ହେଉଛି ସମସ୍ତେ କହୁଛନ୍ତି, କିନ୍ତୁ ଦେଖିଲା ସୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଏହି କର୍ମଚାରୀମାନଙ୍କୁ ଏପର୍ଯ୍ୟନ୍ତ ହେଲାଣି ଗଣନା କରାଯାଉନାହିଁ କି ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ କି ଆମର ଆଇନ ଆଗରେ ସମସ୍ତଙ୍କୁ ଯେମିତି ଅନ୍ୟ ଚତୁର୍ଥ ବିଭାଗର କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି 10:00-5:00 ସମାନ ଦରମା ପାଉଛନ୍ତି ରାଜ୍ୟ ସରକାର ନିୟମ ନୀତି ଅନୁସାରେ, ତାହାକୁ ଆମକୁ ଆପଣାଇ ନାହାନ୍ତି କର୍ମଚାରୀମାନଙ୍କୁ, ଯାହାଦ୍ୱାରା କି ଆଜି ଅସନ୍ତୋଷ, ପୁଞ୍ଜିଭୂତ ଅସନ୍ତୋଷ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ କର୍ମଚାରୀମାନେ ପରିବାର ପ୍ରତିପୋଷଣ କରିପାରନ୍ତି, ତାହାଦ୍ୱାରା ଆଜି ଏ ବଡ଼ଦାଣ୍ଡକୁ ଆସିଛନ୍ତି ଭିକ୍ଷା କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛି କି ଆପଣ ଯେଉଁ କହନ୍ତି ଆପଣମାନେ ଖୁସି ତ ଆମମାନେ କେହି ଖୁସି ନାହୁଁ। ଏ କର୍ମଚାରୀମାନଙ୍କୁ ଏଇ ଜାଗାକୁ ଆସି ପଚାରନ୍ତୁ କାହିଁକି ଗଣଧାରଣା ଦେଇଛ, ଆପଣମାନେ ଖୁସି ତ? ତାର ଉତ୍ତରଟା ପାଇବେ କର୍ମଚାରୀମାନେ ଦେବେ ପ୍ରକୃତ, ଆପଣମାନେ ଖୁସି କି ଖୁସି ନୁହଁ? ବସିକି ସେଇ ଜାଗାରେ କହିଲେ ଖୁସି ବୋଲି ଆମେ ପ୍ରମାଣିତ ହେବ ନାହିଁ। ଓଡ଼ିଶା ସାରା କର୍ମଚାରୀମାନଙ୍କର ମାନ୍ୟବର ବିଧାୟକ ମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଆମେ ନିବେଦନ ବହୁବାର କଲୁ, ଲୋୟର ପିଏମ୍ଜିର ବିଗତ ଦିନରେ ମଧ୍ୟ ଧାରଣା ଖାଲି ହେଉଛି ଲାଷ୍ଟ କର୍ମଚାରୀମାନଙ୍କ ଅସନ୍ତୋଷ ପୁଞ୍ଜିପତ ଅସନ୍ତୋଷ ଖେଳି ଯାଇଛି ଓଡ଼ିଶା ସାରା ଗ୍ରାମ ପଞ୍ଚାୟତ ସ୍ତର ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଏବଂ ଦରକାର ପଡ଼ିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ମହୋଦୟଙ୍କୁ ମଧ୍ୟ ବାର୍ତ୍ତା ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଉଛୁ ଏବଂ 5G ସଚିବ ବାର୍ତ୍ତା ଦେଉଛୁ। ଯେଉଁ 5G ମୋ ସରକାର ଯୋଜନାରେ ଯେଉଁ ପଞ୍ଚାୟତ ଇନକ୍ଲୁଡ଼୍ କରାଯାଇଛି, କ'ଣ 5G କର୍ମଚାରୀମାନଙ୍କର ଏପର୍ଯ୍ୟନ୍ତ ହେଲାଣି ଇ କ'ଣ ସେ ମେନ୍ସନ୍ କରାଗଲା ନାହିଁ? କର୍ମଚାରୀ ନାଁ ବର୍ତ୍ତମାନ କେତେ ଅଛନ୍ତି ତଥ୍ୟ ମଗା ଯାଉଛି, ତଥ୍ୟ ମଗା ଯାଉଛି। ଯଦି 5G ଯେଉଁ ଲାଗୁ ହେଇଛି ଟେକ୍ନିକାଲି ଯୁଗରେ, କମ୍ପ୍ୟୁଟର ତ ନାଁ ବାହାରିବ, ଗୋଟେ ଘଣ୍ଟାକେ ବାହାରିବ DPO ପାଖକୁ, କଲେକ୍ଟରମାନଙ୍କ ପାଖକୁ, GPO କ'ଣ ତଥ୍ୟ ମାଗିବା ଦରକାର? ପୂର୍ବରୁ ଆପଣ ଆଉ ଥରେ ମଧ୍ୟ ପୂର୍ବ ବର୍ଷ ଆସିଥିଲେ, ବସିଥିଲେ, ଧାରଣା କରିଥିଲେ, ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସରକାର କହିଥିଲେ ଆମେ ଆପଣଙ୍କ କଥା ବୁଝିନବୁ, ମାନିନବୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆପଣମାନଙ୍କ ଦାବି ଯାହା ରହିଥିଲା ମାନିଲେନି, ଯେଉଁଥିପାଇଁ କି ପୁନର୍ବାର ଆପଣମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭାବୁଛନ୍ତି ଏଥରକ ସଫଳ ହେବେ ବା ସରକାରଙ୍କ ପାଖରେ ଦାବି ଯାହା ରଖିଛନ୍ତି ତାହା ସରକାର ମାନିନେବେ? ଆମେ ତ ଭାବି ଦେଶ ସ୍ୱାଧୀନ ହେଲା 1947, ଗ୍ରାମ ପଞ୍ଚାୟତ ସ୍ତର ଗଠନ ହେଲା 1952, ସେବେଠାରୁ ଭାବି ବହୁତ କର୍ମଚାରୀ ଏମିତି ବୟସ ହୋଇକରି ମରିସାରିଲେଣି, କେତେ 60 ହେଲା ପରେ ମଧ୍ୟ ଘରକୁ ଯାଇକରି ବସିପାରିଲେଣି, କିନ୍ତୁ ଏ ରାଜ୍ୟ ସରକାର ଆମକୁ ପିଲା ଲୋକକୁ ଯେଉଁ ଚକୋଲେଟ୍ ଦେଲା ଭଳିଆ ଦେଇକି ସେ ଖାଲି କହୁଛନ୍ତି ତୁମକୁ ଦିଆଯିବ ଚାକିରି, ସ୍ଥାୟୀ ମାନ୍ୟତା ଦିଆଯିବ, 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 ନାଁ ନାହିଁ କି ଗାଁ ନାହିଁ। କିନ୍ତୁ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସାଧାରଣ କର୍ମଚାରୀ ଯେ ସେ ଗୋଟେ ମୂଲିଆ ଖଟିବାକୁ ଯାଉଛି କେଉଁଠିକି, ତ ତାକୁ କମ୍ ସେ କମ୍ ଦିନକ ତା'ର ଦୈନିକ ମଜୁରୀ 303 ଟଙ୍କା ଦେବା କଥା, କିନ୍ତୁ ଆମର ଏ ଯେଉଁ 6,798 ଗ୍ରାମ ପଞ୍ଚାୟତ 30 ଜିଲ୍ଲା ମଧ୍ୟରେ ଅଛନ୍ତି, ସେଥିମଧ୍ୟରୁ ଆମର ସର୍ବମୋଟ 8,821 କର୍ମଚାରୀ ଅଛନ୍ତି, କିନ୍ତୁ କାହାକୁ ମଧ୍ୟ ଏ ରାଜ୍ୟ ସରକାର
ଏତେ ଆମକୁ ସାବତ ମାଆର ଛୁଆ ଭଳି ଦେଖୁଛନ୍ତି ଯେ କାହାକୁ ମଧ୍ୟ ମାସିକ ଦରମା ଆକାରରେ ହଜାରେ ଟଙ୍କା ମଧ୍ୟ ମିଳୁନାହିଁ। ଆଜିକାଲିର ଦରଦାମ ଯେଉଁ ପ୍ରକାର ବଢ଼ିଲାଣି, ତେଲ କିଲେ କିଣିବା ଆମକୁ 150 ଟଙ୍କା ତେଲ କିଲେ ପଡ଼ୁଛି, କିନ୍ତୁ ଆମକୁ ଦିନକ ମଜୁରୀ ହିସାବରେ 20-25 ଟଙ୍କା ମିଳୁଛି। ତାହେଲେ ଆମ ପରିବାର ଆମେ କେମିତି ଭରଣ ପୋଷଣ କରିବୁ? ସେ ରାଜ୍ୟ ସରକାରକୁ ଆଖିକି ଦିଶୁନାହିଁ। ଆମେ ଏବେ ତଳ ଦିନେ ମଧ୍ୟ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ। ଆମେ ହେଉଛୁ ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାର୍ଡ଼ ନିର୍ବାଚନ ମଣ୍ଡଳୀର ଆମେ କର୍ମଚାରୀ। ଆମେ ନିଜେ ଆସିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ, ଯେହେତୁ କି ସେ ଆମର ନିର୍ବାଚନ ମଣ୍ଡଳୀର MLA ରୂପେ ମାନେ ଭୋଟ ପାଇକି ଜିତିସାରିକି ଆସିଲା ପରେ ସେ ଆସି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆମେ ଆସିଲୁ ବହୁତ ଆଶା କରିକିରି ଗଞ୍ଜାମ ଜିଲ୍ଲାରୁ, ଗାଡ଼ି ଭଡ଼ା ପାଇଁ ମଧ୍ୟ କାହା ପାଖରେ 200 ଟଙ୍କା ନଥାଏ। ତ ଆମେ ଆସିଥିଲୁ ଯେତେବେଳେ ଆମକୁ ମିଶାଇବାକୁ ବି ଚାନ୍ସ ଦେଲେ ନାହିଁ, କହିଲେ କରୋନା ବୀମାର ବର୍ତ୍ତମାନ ପ୍ରକୋପ ଚାଲିଛି, ତେଣୁକରି କାହାକୁ ମିଶିବାକୁ ଦିଆଯିବ ନାହିଁ। ଏ ପ୍ରକାର ଆମକୁ ଯେଉଁ ସାବତ ମାଆର ଛୁଆ ଭଳି ଦେଖୁଛନ୍ତି, ଆମକୁ କେବେ ସ୍ଥାୟୀ ମାନ୍ୟ ଯେଉଁ ବୁଢ଼ା ଲୋକମାନେ ମରି ଚାଲିଛନ୍ତି, ରିଟାର୍ଡ଼ ହୋଇ ଚାଲିଛନ୍ତି, ଏ ଯେଉଁ ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ଯେଉଁ ଆମକୁ ରାବଣରାଜ ଭଳି ଖଟାଉଛନ୍ତି, କେବେ ସେଥିମଧ୍ୟରୁ ଆମକୁ ମୁକ୍ତି କରିବେ ସେଇଟା ଆମେ ଚାହୁଁଛୁ। ଭାବିଥିଲେ ସରକାରଙ୍କୁ ନିର୍ବାଚିତ କରିବେ, ସରକାର ଆପଣଙ୍କ ଦୁଃଖ ବୁଝିବେ, କିନ୍ତୁ ସରକାରଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ଦୁଃଖ ବଢ଼ିବେ। ଦୀର୍ଘ 23 ବର୍ଷ ହେଲା ସରକାର ଜିତି ଜିତି ଚାଲୁଛନ୍ତି, ଆପଣମାନେ ଖୁସି ତ ବୋଲି କହିଲେ ସିଏ ଆମକୁ କି ଯାଦୁ କରିଦେଇଛନ୍ତି। ଆମେ ଭାବୁଛୁ ଯେ ହଁ ଆଜି ନହେଲେ କାଲି, କାଲି ନହେଲେ ପହରଦିନ ଏମିତି ହେବ ବୋଲି। ଦୀର୍ଘ ଏକ ଥର ନାହିଁ, ଦୁଇ ଥର ନାହିଁ, ଗୋଟେ ମୁଖ୍ୟମନ୍ତ୍ରୀର ଶାସନ ହେଉଛି 5 ବର୍ଷ। ସେ 5 ବର୍ଷ ଭିତରେ ଦୀର୍ଘ 6 ଥର ହୋଇଗଲା ଆମେ ଦେଇ ଭୋଟ ଦେଇ ଆସୁଛୁ ଏବଂ ତାଙ୍କୁ ନିର୍ବାଚିତ କରିକରି ଆସୁଛୁ ଯେ ଆମର ମାଆଙ୍କ ପୂରଣ କରିବେ, ପୂରଣ କରିବେ, ଭଲ ଭଲ ଭଲ। ସେ ଆପଣମାନେ ଖୁସିତ ପଦରେ ଏକା ରହିଯାଉଛି ସିନା, ଆମ ପେଟରେ ଦୁଃଖିତ ହୋଇକି ରହିଯାଉଛି, କେଉଁ ଖୁସି ତ ନାହିଁ କି ଆଉ ମାନେ ଆନନ୍ଦ ବି ନାହିଁ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଆଉ ଯାହାକି ସେମାନେ ନିର୍ବାଚିତ କରିଥିଲେ ସେମାନଙ୍କ ଦୁଃଖ ବୁଝିବେ ସରକାର, କିନ୍ତୁ ସେମାନଙ୍କ ଦୁଃଖ ବୁଝିବା ତ କଥା, ସେମାନେ ବାରମ୍ବାର ଲୋୟର PMG ଆସିକି ସେମାନଙ୍କ ଧାରଣା ଦେଲା ପରେ ମଧ୍ୟ ସେମାନଙ୍କୁ ପୂର୍ବଥର କୁହାଯାଇଥିଲା, ଆଲୋଚନା ମାଧ୍ୟମରେ କୁହାଯାଇଥିଲା କି ଆମେ ଆପଣଙ୍କ ଦାବି ଶୁଣିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଦାବି ବୁଝିପାରିନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଯାହା ଲୋୟର PMG ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ କର୍ମଚାରୀ ସଂଘ ଅର୍ଥାତ୍ ଯେଉଁ ପିଅନ ରହିଛନ୍ତି, ରାତ୍ରି ଜଗୁଆଳି ରହିଛନ୍ତି, ଝାଡୁଦାର ରହିଛନ୍ତି, ସେମାନଙ୍କର ଯାହା ଦାବି ଆସୁଛି ଯେ ସମାନ କାମକୁ ସମାନ ଦରମା ଦିଆଯାଉ, ଯେଉଁଭଳି ଭାବେ ତାଙ୍କୁ ମାସିକ 1000 ଟଙ୍କା ଦିଆଯାଉଛି, ତେବେ ତେଲ ଲୁଣ ସଂସାର ଚଳିବା ଏହାରି ମଧ୍ୟରେ ମୁସ୍କିଲ ହୋଇପଡ଼ୁଛି। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି, ବୋତି ଶ୍ରମିକ ଭାବେ ଯାହା ଖଟୁଛନ୍ତି, ଯାହା ସେମାନଙ୍କର ରିଆକ୍ସନ ସାମ୍ନାକୁ ଆସୁଛି, କୋଟି ନା କୋଟି ତାଙ୍କ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ସରକାରଙ୍କ ସହିତ ଏ ବାବଦରେ ଆଲୋଚନା ହୋଇଥିଲା, କିନ୍ତୁ ସରକାର ତାଙ୍କୁ ଲଲିପପ୍ ଦେଖାଇ ଠକି ଦେଉଛନ୍ତି ଏବଂ ଯେଉଁଥିପାଇଁ ସେମାନେ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାର ପ୍ରତିଫଳନ ଲୋୟର PMG ଦେଖିବାକୁ ମିଳିଛି। ତେବେ ଆସିବା ପରବର୍ତ୍ତୀ ଖବର, ଯାହା ଖବର ଆସି ପହଞ୍ଚୁଛି ଯେ ପୁରୀରେ ଶ୍ରୀମନ୍ଦିର ଯାଞ୍ଚ ପାଇଁ NSG ଟିମ୍ ପହଞ୍ଚିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବ ଏହି ଟିମ୍। ତେବେ ଯାହା ଖବର ଆସି ପହଞ୍ଚୁଛି ଯେ ପୁରୀରେ ଶ୍ରୀମନ୍ଦିର ଯାଞ୍ଚ ପାଇଁ NSG ଟିମ୍ ପୁରୀରେ ପହଞ୍ଚିଛନ୍ତି, ଯେ ଏହି ଟିମ୍ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବ ଯେ କିଭଳି ଭାବେ ସୁରକ୍ଷିତ ଅଛି ନା ନାହିଁ, ଶ୍ରୀମନ୍ଦିର କ'ଣ ସବୁ ଅବ୍ୟବସ୍ଥା ରହିଯାଇଛି, ଅସୁବିଧା କେଉଁଠି ରହିଯାଇଛି, ଏ ବାବଦରେ ସେମାନେ ତଦାରଖ କରିବେ। ଏହି ଟିମ୍ ଆସି NSC ଟିମ୍ ଆସି ପୁରୀରେ ପହଞ୍ଚିଛନ୍ତି, ବାବଦରେ ଆଲୋଚନା କରିବା ସିଧାସଳଖ ନେଇ ଚାଲୁଛୁ ପୁରୀ। ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯାହା ସୂଚନା ଆସି ପହଞ୍ଚୁଛି NSC ଟିମ୍ ପହଞ୍ଚିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ, ତାଜା ଅପଡେଟ୍ କ'ଣ? ନିଶ୍ଚିତ ଭାବରେ ନିବେଦିତ, ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖୁଥିବେ NSG ଟିମ୍ ଆସିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରିବେ, କାରଣ ହେରିଟେଜ୍ ପ୍ରକଳ୍ପ କାମ June 1 ଆରମ୍ଭ ହେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଥିଲେ। ସେହି ପରିପ୍ରେକ୍ଷୀରେ NSG ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରୁଛି। NSG 5 ଜଣିଆ ଟିମ୍ ଆସୁଛନ୍ତି, ଆପଣମାନେ ଏକ୍ସକ୍ଲୁସିଭ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ NSG ଟିମ୍ମାନେ ସିଧାସଳଖ ବୁଲିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛନ୍ତି ଏବଂ ନିହାତି ଭାବେ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପୋଲିସ କମାଣ୍ଡାଣ୍ଟ ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି, ତମାମ ପୋଲିସ ଅଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, NSG 5 ଜଣିଆ ଟିମ୍ ଆଜି ଆସିଛନ୍ତି, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ଚତୁଃପାର୍ଶ୍ୱରେ ବୁଲିଛନ୍ତି ଏବଂ ତଦାରଖ କରୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ହେବା ଦରକାର, କାରଣ ଶ୍ରୀମନ୍ଦିରରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିଲା ତାହାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଉଛି ଏବଂ NSG ଟିମ୍ ଆସନ୍ତାକାଲି ଆସିବାର ଥିଲା, ଯାହା ନିବେଦିତା ସୂଚନା ରହିଥିଲା ଆପଣ ଜାଣିଛନ୍ତି, ଆସନ୍ତାକାଲି NSG ଟିମ୍ ଆସିବାର ଥିଲା, କିନ୍ତୁ ଆଜି ହଠାତ୍ NSG ଟିମ୍ ଆସିକରି ସିଧାସଳଖ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ
କହିପାରିବା ଯେଉଁ କାମ ଉଚ୍ଛେଦ କାମ ଜାରି ରହିଥିଲା ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ମେଘନାଦ ପାଚେରୀକୁ ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିର ତମାମ ଯେଉଁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି ସେ ୱାଚ୍ ଟାୱାର ଗୁଡ଼ିକ ଯେଉଁ ଲାଗିଛି ତାକୁ ସେଗୁଡ଼ିକ ପ୍ରପର୍ଲି କାମ କରୁଛି କି ନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ନିବେଦା ନିହାତି ଭାବରେ ଆପଣ ସିଧାସଳଖ ଯାହା ଲାଇଭ୍ ଚିତ୍ର ଦେଖୁଛନ୍ତି ଯେ ପୁରୀରେ ଏନ୍ଏସି ଟିମ୍ ପହଞ୍ଚନ୍ତି, ପାଞ୍ଚ ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତିର ତଦାରଖ କରୁଛନ୍ତି। ମେଘନାଥ ପାଚେରୀ କଥା କହିବା, ୱାଚ୍ ଟାୱାର କଥା କହିବା, ଏସବୁ ସଠିକ୍ ରୂପେ କାର୍ଯ୍ୟକ୍ଷମ ଅଛି ନା ନାହିଁ ବାବଦରେ ମଧ୍ୟ ଦେଖୁଛନ୍ତି। ଯାହା ଆମ ପ୍ରତିନିଧି ଆଲୋକ ଆଶୁତୋଷ ମଧ୍ୟ ଆମକୁ କହୁଛନ୍ତି ଯେ ଆସନ୍ତାକାଲି ଏହି ଟିମ୍ ଆସିବାର ଥିଲା, କିନ୍ତୁ ହଠାତ୍ ସେମାନେ ପରିଦର୍ଶନରେ ଆସିଛନ୍ତି ଏବଂ ପୁରା ସ୍ଥିତିର ତଦାରଖ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ପାଞ୍ଚ ଜଣିଆ ଟିମ୍ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଏହି ଟିମ୍ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଯାଞ୍ଚ କରିବେ। ତେବେ ଯାହା ପ୍ରତିନିଧି ଆଲୋକ ଆଶୁତୋଷ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ଶ୍ରୀମନ୍ଦିର ସୁରକ୍ଷା କଥା କୁହାଯାଉ, ଯେଉଁଭଳି ଭାବେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବା, ମେଘନାଦ ପ୍ରାଚୀର କଥା କହିବା, ଏବେ ଯେଉଁ ୱାଚ୍ ଟାୱାର ରହିଛି ଏହା ସଠିକ୍ ରୂପେ କାର୍ଯ୍ୟକ୍ଷମ ଅଛି ନା ନାହିଁ, ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସେମାନେ ବୁଲି ଦେଖୁଛନ୍ତି ଏବଂ ଆସି ସେମାନେ ପହଞ୍ଚିଛନ୍ତି। ଆଲୋକ, ଏ ବାବଦରେ ଅଧିକ କ'ଣ ତଥ୍ୟ ରଖିବା ପାଇଁ ଚାହିଁବେ? ଦେଖନ୍ତୁ, ଯେଉଁ ଏନ୍ଏସ୍ଜିର ଯେଉଁ ଟିମ୍ ଆସିବା କଥା ଆସନ୍ତାକାଲି ସେ ହଠାତ୍ ଆଜି ଆସିଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରିଛନ୍ତି। ସାଙ୍ଗରେ କିଛି ସମୟ ପାଇଁ ପୁରୀ ଏସ୍ପି କେ ବିଶାଲ ସିଂ ଥିଲେ, କିନ୍ତୁ ବର୍ତ୍ତମାନ କେ ବିଶାଲ ସିଂ ଯାଇଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏନ୍ଏସ୍ଜିର ଯେଉଁ ଟିମ୍ ରହିଛନ୍ତି ସେ କଣ୍ଟେନର ଭିତରକୁ ପଶିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ସ୍ଥିତି ରହିଛି, କାରଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ 75 meter ସୁରକ୍ଷା କରିଡର ଭିତରେ ଯେଉଁ ଉଚ୍ଛେଦ ବ୍ୟବସ୍ଥା ହୋଇଥିଲା, କିଭଳି ଭାବରେ ଶୃଙ୍ଖଳିତ କହିପାରିବା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହେଉ କିମ୍ବା ଯେଉଁ ଭକ୍ତଙ୍କ ପାଇଁ ଯେଉଁ ତମାମ ବ୍ୟବସ୍ଥା କିଭଳି ଭାବେ କରାଯିବ ତାକୁ ନେଇକି ମଧ୍ୟ ଦେଖିଛନ୍ତି। କିନ୍ତୁ ବିଶେଷ କରି ଆମେ ନିବେଦିତା କହିପାରିବା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରିଛନ୍ତି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପାଖରେ ଯେଉଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାଖରେ ଯେଉଁ ୱାଚ୍ ଟାୱାରଟି ଅଛି ସେଇଟା ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଥିଲା, ତାକୁ ମଧ୍ୟ ତିଆରି କରାଯାଇଛି, କିନ୍ତୁ ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ୱାଚ୍ ଟାୱାରରେ କିଭଳି ଭାବେ 24 ଘଣ୍ଟା ପୋଲିସ ମୁତୟନ ରହିକରି ନିରୀକ୍ଷଣ କରିବେ, କିଏ ସନ୍ଦିଗ୍ଧ ପଶିଯାଉଛନ୍ତି କି ଶ୍ରୀମନ୍ଦିର ଭିତରେ, ତାକୁ ବିଶେଷ କରି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏବଂ ମେଘନାଦ ପାଚେରୀ ଠାରୁ ଯେଉଁ 75 meter ଉଚ୍ଛେଦ କରାଗଲା ସେ ମେଘନାଦ ପାଚେରୀର ସ୍ଥିତି ଯାଞ୍ଚ କରିଛନ୍ତି। ବିଶେଷ କରି ଆମେ କହିବା ସୁରକ୍ଷା କରିଡର ବା ସୁରକ୍ଷା ବଳୟକୁ ତମାମ ଯାଞ୍ଚ କରିଛନ୍ତି, କିନ୍ତୁ ବର୍ତ୍ତମାନ ତ ଆଉ କ'ଣ ସିଡ୍ୟୁଲ ରହିଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଏସ୍ପି କେ ବିଶାଲ ସିଂଙ୍କ ଠାରୁ ପ୍ରତିକ୍ରିୟା ରଖିବୁ। କିନ୍ତୁ ଯାହା ଆସନ୍ତାକାଲି ଆସିବାର ଥିଲା ତାହା ଆସନ୍ତାକାଲି ଆସିବେ ନା, ଆଜିର ବିଶେଷ କାର୍ଯ୍ୟକ୍ରମ ରହିଥିଲା ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ନିବେଦିତା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତାଜା ଅପଡେଟ୍ ପାଇଁ। ଯାହା ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ସେ ବାବଦରେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ଏନ୍ଏସ୍ଜି ଟିମ୍ ଆସି ପହଞ୍ଚିଛନ୍ତି ପୁରୀରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆସନ୍ତାକାଲି ଗସ୍ତ ରହିଥିଲା କିନ୍ତୁ ଆଜି ହଠାତ୍ ସେମାନେ ଆସିଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖୁଛନ୍ତି ଏବଂ ଯେଉଁ ମେଘନାଦ ପାଚେରୀଠାରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଥିଲା ପୁରା ଏହାର ତଦାରଖ କରୁଛନ୍ତି ଏବଂ ଯେଉଁ ୱାଚ୍ ଟାୱାରଟି ଉତ୍ତର ଦ୍ୱାରରେ ରହିଥିଲା ତା ସଠିକ୍ ରୂପେ କାର୍ଯ୍ୟକ୍ଷମ ଅଛି ନା ନାହିଁ ସେ ବାବଦରେ ମଧ୍ୟ ସ୍ଥିତି ପରଖୁଛନ୍ତି। ସେବେଳେ ଆଜିଠୁ ଶ୍ରୀମନ୍ଦିର ସେବାୟତମାନଙ୍କୁ କୋଭିଡ୍ ଟିକା ଦିଆଯାଉଛି। ଏକ ସ୍ୱତନ୍ତ୍ର ଶିବିର କରାଯାଇ ସେବାୟତମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବା ଆରମ୍ଭ ହୋଇଛି। ଏହି ଟିକାକରଣ କାର୍ଯ୍ୟକ୍ରମ ସକାଳ 10:00 ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଏହା ଚାଲୁ ରହିବ। 60 ବର୍ଷଠାରୁ ବୟସ୍କ ସେବାୟତମାନେ ଏହି ଟିକା ନେଇପାରିବେ। ଦୈନିକ 100 ଜଣ ସେବାୟତଙ୍କୁ ଟିକା ପ୍ରଦାନ କରାଯିବ। ଏଥିପାଇଁ ସେବାୟତମାନେ ସେମାନଙ୍କର ଆଧାର କାର୍ଡ଼ ସାଙ୍ଗରେ ଆଣିବେ। ପୂର୍ବରୁ ସେବାୟତମାନଙ୍କ ଅନେକ ଥର କୋଭିଡ୍ ଟେଷ୍ଟ ହୋଇଥିଲା। ଯେହେତୁ ସର୍ବସାଧାରଣଙ୍କ ଦର୍ଶନ ଜାରି ରହିଛି ସେଥିପାଇଁ ସେବାୟତଙ୍କୁ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ସମୟ ସରିଛି, ବୁଲେଟିନ୍କୁ ଏଠି ସାରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।